ବର୍ଷା ଦିନର ଦୁଃଖ, ଘରୁ ଗୋଡ଼ କାଢ଼ିଲେ ପାଣି, ପଦାକୁ ବାହାରିବାକୁ ହେଲେ ଏହି ପାଣି ପାର କରିବାକୁ ପଡ଼େ। ଏହା କୌଣସି ନାଳ କିମ୍ବା ପୋଖରୀର ଦୃଶ୍ୟ ନୁହେଁ, ଗାଁ ରାସ୍ତାରେ ଜମିଛି ପାଣି। ଏହା ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଧୋକଟା ଗାଁର ବଜରଙ୍ଗ ସାହିର ରାସ୍ତାର ଅବସ୍ଥା। ଘରୁ ବାହାରିବାକୁ ହେଲେ ଏଭଳି ପାଣି ପାର କରିବାକୁ ପଡ଼ିଥାଏ। ପିଲାଠୁ ବୁଢ଼ା ଖୁବ୍ ଦୟନୀୟ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ରାସ୍ତା ଦେଇ ଯା ଆସ କରିଥାନ୍ତି। 50 ବର୍ଷର ରାସ୍ତା, ଜଣେ ଲୋକ ବିଲ ଜାଗା ଦେଇକି ରାସ୍ତା କରାଇଥିଲା, କିନ୍ତୁ ବର୍ତ୍ତମାନ ଏ ବୁଢ଼ିକି ସେମାନେ ହଇରାଣ କରୁଛନ୍ତି, ପାଣି ତା ଘରେ ପଶୁଛି ରାସ୍ତା ବାନ୍ଧିକି। ଆଉ ଏତିକି ଲୋକ ଦେଖୁଛନ୍ତି ତ ଆପଣ କେମିତି ଯିବା ଆସିବା ସେମାନେ କରୁଛନ୍ତି, ତେଣୁ ଆମର ଦାବି ତୁରନ୍ତ ତହସିଲଦାର ଆସନ୍ତୁ, ଯେଉଁମାନେ ଜବରଦଖଲକାରୀ ଅଛନ୍ତି ସେମାନଙ୍କ ଜାଗା ଉଚ୍ଛେଦ କରି ପାଣିଟା କେମିତି ଯିବ ତା ବ୍ୟବସ୍ଥା କରନ୍ତୁ। ଏଇ ରାସ୍ତାରେ ଇଏ ରାସ୍ତା ପାଣି ପଶଉଛନ୍ତି ଘରେ, ପାଣି ଛାଡ଼ୁନାହାନ୍ତି ନାଳରେ। ମୁଁ 43 ପୁରୁଷ ଦେଖିଲିନି, ବୋଉ ହେଇକିରି ଏଠି ପାଣି ଯାଉଥିଲା ଏ ନାଳରେ। ଇଏ ବର୍ତ୍ତମାନ ଇଏ ପାଣି ବନ୍ଦ କରିଛନ୍ତି, ମୋ ଗୁସିଆ ନାଳ କରିଥିଲା, ସଡ଼କ କରିଥିଲା। ଏହି ରାସ୍ତାରେ ପାଣି ଜମିଲେ ଗାଁର ଶତାଧିକ ପରିବାର ଏକ ପ୍ରକାର ଜଳବନ୍ଦୀ ହୋଇଯାଆନ୍ତି, ଜଳ ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସମସ୍ୟା ଉପୁଜିଛି। ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଗୁହାରୀ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି, ଫଳରେ ଅଞ୍ଚଳବାସୀ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯା ଆସ କରୁଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ତହସିଲଦାର। ଆମର ଏଇଠି ପୂର୍ବାପୂର୍ବରୁ ପାଣି ଯାଉଥିଲା, ଏଇଠି ଏଇ ଜାଗାଟାକୁ ଦୋକାନୀ ଜଣେ ଦୋକାନ ବସେଇଛି, ଏବଂ ତା ଦୋକାନ ବସେଇଲା ପୂର୍ବରୁ ପାଣି ଯାଉଥିଲା, କିନ୍ତୁ ଏ ଦୋକାନୀ ପାଣି ବନ୍ଧ କରି ତଳ ଘରବାଲାକୁ ଜବତ କରି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ପାଣିକି ଜବତ କରିକି ରାସ୍ତାରେ ପାଣି ଜମା କରିଛନ୍ତି। ଆମେ କହିଲା ବେଳେ କହିଲେ ଏଇଟା ଆମ ପଟ୍ଟାପତ୍ର ଜମି, ବୁଝିଲେ କି? ଆମେ କାଗଜପତ୍ର ଯାଇକି ଦେଖିଲୁ ଆର୍ ଆଇ ଅଫିସରେ, ପଟ୍ଟାରେ ତାଙ୍କର କିଛି ନାହିଁ, ଅଂଶ ଘଂଶ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। କିଛି ଲୋକ ଗଭର୍ଣ୍ଣମେଣ୍ଟ ଜାଗାକୁ ଅକ୍ତିଆର କରିନେଇଛନ୍ତି, ଆପ୍ଲିକେସନ୍ ମୁତାବକ ମୁଁ ତାଙ୍କର ଆର୍ଆଇକୁ ଇନକ୍ୱାରି କରିଛି, ଇନକ୍ୱାରି କରି ମୋ ପାଖରେ ଅଛି, ଆସିଯାଇଛି। ତାପରେ ସେଇଟାକୁ ଦେଖୁ, ଏଭିକ୍ସନ୍ କରିବା ପାଇଁ ପଡ଼ିଲେ ଆମର ନିୟମ ଅନୁଯାୟୀ ଯାହା ଅଛି ଏଭିକ୍ସନ୍ ନୋଟିସ୍ ଦେଇଛି, ସେଇଟା ଏଭିକ୍ସନ୍ କରିବି। କେବଳ ଡ୍ରେନେଜ୍ ନୁହେଁ, ରାସ୍ତାରେ ପାଣି ଜମିବା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ଫଳରେ ଅଞ୍ଚଳବାସୀ ଏହାର ଦୁର୍ଦ୍ଦଶା ଭୋଗୁଛନ୍ତି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।